ଗଞ୍ଜାମ ଜିଲ୍ଲା ଆସିକା ଆଲୋକ ପ୍ରେସ୍ ଗଳିସ୍ଥିତ ଭଗବତୀ ଟଙ୍ଗୀ ରାଧେ ରାଧେ ମନ୍ଦିର ପରିସରରେ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମତମ ମହାପ୍ରଣୟନ ଦିବସ ପାଳିତ ହୋଇଯାଇଛି। ବ୍ରଜଗୋପିକା ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଦୀର୍ଘ 5 ବର୍ଷ ହେଲା ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ମହାପ୍ରାଣ ଦିବସ ପାଳିତ ଅତି ଆନନ୍ଦରେ ପାଳିତ ହୋଇଆସୁଅଛି। ଦୀର୍ଘ 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରି ଆମମାନେ ଆସୁଛୁ। ତେଣୁ ଏ ବର୍ଷ ଅତି ଆଡ଼ମ୍ବରରେ କରିପାରିଛୁ। ଆପଣମାନେ ଜାଣନ୍ତି ଏ ବର୍ଷ ଯେଉଁ ତିତିଲି ଆସିଲା ତାହାଦ୍ୱାରା ଆମର ଅନୁଷ୍ଠାନର ସବୁ ଇନ୍ଷ୍ଟ୍ରୁମେଣ୍ଟ ଇତ୍ୟାଦି ସବୁ ଜିନିଷ ଏ ଟୁ ଜେଡ୍ ନଷ୍ଟ ହୋଇଗଲା। ଆମର ରଜ ପରିବାର ସହ ଆମେ ଏକତ୍ରିତ ହୋଇ ଆଜି ମହାରାଜାଙ୍କ ଉଦ୍ଦେଶ୍ୟରେ ତାଙ୍କର ମହାପ୍ରୟାଣ ଦିବସ ଶ୍ରାଦ୍ଧ ଯେଉଁ ଆମେ କରନ୍ତି ସେଇ ଶ୍ରାଦ୍ଧ ବୋଲି ଭାବିବେ ଆପଣମାନେ କରିଚାଲିଛୁ। ଗତ 2013 ମସିହା ନଭେମ୍ବର 13 ତାରିଖରେ ଜଗଦ୍ଗୁରୁ କୃପାଳୁଜୀ ମହାରାଜ ପରଲୋକର ଧାମରେ ଚାଲିଯାଇଥିଲେ। ଏହି ଅବସରରେ ଆଜି ସକାଳୁ ପହଡ଼ ପରେ ଧୂପ ଆରତୀ ବାଳଭୋଗ ସାରି ରାଧାକୃଷ୍ଣଙ୍କୁ ପୂଜା ସମ୍ପନ୍ନ ହୋଇଥିଲା। ଆସିକା ଶାଖାରେ କୃପାଳୁଜୀ ମହାରାଜଙ୍କର ପଞ୍ଚମ ମହାପରାୟଣ ଦିବସ ଅତି ଆଡ଼ମ୍ବର ପୂର୍ଣ୍ଣରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆଡ଼ମ୍ବର ପୂର୍ଣ୍ଣରେ କୃପାଳ ମହାରାଜଙ୍କର ପଞ୍ଚମ ମହାପରାୟଣ ଦିବସକୁ ପାଳନ କରୁଛନ୍ତି। ଏଠି ସ୍ୱାଗତ ଯୋଗ୍ୟ ଯେହେତୁ କୃପାଳ ମହାରାଜ ଇଏ ବିଶ୍ୱ ଦରବାରରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ ମନୁଷ୍ୟ ପରି ମନୁଷ୍ୟଟିଏ ବଞ୍ଚିବା ପାଇଁ ବହୁତ ପ୍ରୟାସ କରିଥିଲେ ଏବଂ ସେ ଯେଉଁ ସଂସ୍କାର ସେ ଯେଉଁ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କର ଆରାଧନାରେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆରାଧନାର ସହିତ ବର୍ତ୍ତମାନ ଦେଖୁଥିଲି ଯେ ଅତି 4 ଘଣ୍ଟାରୁ 5 ଘଣ୍ଟା ବର୍ତ୍ତମାନ ଭଜନ ସଂକୀର୍ତ୍ତନ କରୁଥିଲେ ଏବଂ ନାମ ସଂକୀର୍ତ୍ତନ କରୁଥିଲେ କୃପାଳୀ ମହାରାଜଙ୍କର ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ବିଶ୍ୱର କଲ୍ୟାଣ ପାଇଁ ବର୍ତ୍ତମାନ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଯେ ବିଶ୍ୱ କଲ୍ୟାଣ ହେଉ ଏବଂ ବିଶ୍ୱର ଉନ୍ନତି ହେଉ ଏବଂ ସେଇ ଆରାଧନା ହିଁ ସମସ୍ତେ କରୁଥିଲେ। ଇଏ ସୌଭାଗ୍ୟ କଥା ଏବଂ ଆସ୍କା ଶାଖାର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆଡ଼ମ୍ବର ସହିତ ଅନୁଭବ କରୁଥିଲେ ଏବଂ ଇଏ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ସହିତ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଭଜନ କୀର୍ତ୍ତନରେ ମଗ୍ନ ଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କୁ ମୁଖ୍ୟ ପୂଜା କରାଯାଇ ମହାମନ୍ତ୍ର ଗାନ କରି ରୂପଦାନ ହୋଇ ଭଜନ କୀର୍ତ୍ତନ ମଧ୍ୟ କରିଥିଲେ। ଜଗଦ୍ଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ନୀତି ଆଦର୍ଶ ଲୋକଙ୍କ ମଙ୍ଗଳ କାମନା ଏବଂ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି ମନୁଷ୍ୟ କ'ଣ ଚାହେଁ ଏବଂ ଭଗବାନ ପ୍ରାପ୍ତି ହିଁ ଶ୍ରେଷ୍ଠ ବୋଲି ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ବାଣୀକୁ ସ୍ମୃତିଚାରଣ କରାଯାଇଥିଲା। ଭଲ ମଣିଷ ଓ ଭଲ ସାଧକ ହେବା ପାଇଁ ଜଗଦ୍ଗୁରୁ କୃପାଳୁଜୀ ମହାରାଜ କହିଥିଲେ। ଏହି ମହାପ୍ରୟାଣ ପାଳିତ ଦିବସରେ ଆସିକା କଲେଜ ଛକରେ ବଂଶୀଧର ନାହାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଜନ କୀର୍ତ୍ତନରେ ଯୋଗ ଦେଇଥିଲେ। ଏହି ଅବସରରେ ଦୀନବନ୍ଧୁ ପାତ୍ର, ରମେଶ ତ୍ରିପାଠୀ, ଲୋକନାଥ ସ୍ୱାଇଁ, ଶ୍ୟାମସୁନ୍ଦର ସ୍ୱାଇଁ, ନରହରି ଗୌଡ଼, ଭି ଶ୍ରୀରାମ, ସୂର୍ଯ୍ୟମଣି ପାତ୍ର, ମନୋରମା ପାତ୍ର, ଏମ୍ ଶାରଦା, କଟେଶ୍ୱର ପଣ୍ଡା, ଅଭିମନ୍ୟୁ ସେଠୀ, ଉଦୟନାଥ ବେହେରା, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।